ପିଲାମାନେ, ଶୁଭ ସକାଳ। ଆଜି ଆମେ ମଙ୍ଗଳେ ଅଇଲା ଉଷା କବିତାର କେତୋଟି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଦରଶନ ଦିଅ ସତୀ ରାତି ପାହିଲା। ଦରଶନ ଦିଅ ସତୀ ରାତି ପାହିଲା, ଏକଥା କିଏ କିଏ କାହାକୁ କହିଛନ୍ତି? ଉତ୍ତର ହେଲା, ଏକଥା ଉଷାରାଣୀ ସତୀ ସୀତାଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ଅଛି? ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ଅଛି? ଉତ୍ତର ହେଲା, ବାଲ୍ମୀକି ଆଶ୍ରମକୁ ଉଷା ସତୀ ଶିରୋମଣି ସୀତାଙ୍କୁ ଦର୍ଶନ କରିବାକୁ ଆଗମନ କରିଥିଲେ ବୋଲି ବର୍ଣ୍ଣିତ ଅଛି। ତୃତୀୟ ପ୍ରଶ୍ନ, ଉଷା ଉପହାର ସ୍ୱରୂପ କଣ ଆଣିଛନ୍ତି? ଆଉ ଥରେ କହୁଛି ପ୍ରଶ୍ନ, ଉଷା ଉପହାର ସ୍ୱରୂପ କଣ ଆଣିଛନ୍ତି? ଉଷା ନିହାର ରୂପକ ମୁକ୍ତା ଆଣିଛନ୍ତି। କଣ ଆଣିଛନ୍ତି? ନିହାର ରୂପକ ମୁକ୍ତା। ପରବର୍ତ୍ତୀ ପ୍ରଶ୍ନ, ଉଷାଙ୍କର କର ବୋଲି କବି କାହାକୁ କଳ୍ପନା କରିଛନ୍ତି? ଉଷାଙ୍କର କର ବୋଲି କବି କାହାକୁ କଳ୍ପନା କରିଛନ୍ତି? ଏଠାରେ କଅଁଳିଆ ପତ୍ରକୁ। କଅଁଳିଆ ପତ୍ରକୁ ଉଷାଙ୍କର କର ବୋଲି କବି କଳ୍ପନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ଉଷା କେଉଁ ସ୍ଥାନରେ ରହି ସତୀ ସୀତାଙ୍କୁ ଡାକିଲେ? ଉଷା ସତୀ ସୀତାଙ୍କର କୁଟୀର ସମ୍ମୁଖରେ ଥିବା ପ୍ରାଙ୍ଗଣରେ ରହି ସୀତାଙ୍କୁ ଡାକିଲେ। ପରବର୍ତ୍ତୀ ପ୍ରଶ୍ନ, କଳକଣ୍ଠ କଣ୍ଠରେ କିଏ କହିଲା? ଆଉ ଥରେ କହୁଛି ପ୍ରଶ୍ନ, କଳକଣ୍ଠ କଣ୍ଠରେ କିଏ କହିଲା? କଳକଣ୍ଠ କଣ୍ଠରେ ଉଷା ଦେବୀ କହିଲେ। କିଏ କହିଲେ? ଉଷା ଦେବୀ କହିଲେ। ପରବର୍ତ୍ତୀ ପ୍ରଶ୍ନ, ଉଷା କି ପ୍ରକାରର ବସ୍ତ୍ର ପିନ୍ଧିଛନ୍ତି? ପ୍ରଶ୍ନଟା ଆଉ ଥରେ କହୁଛି, ଉଷା କି ପ୍ରକାରର ବସ୍ତ୍ର ପିନ୍ଧିଛନ୍ତି? ଉଷା ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିଛନ୍ତି। କଣ ପିନ୍ଧିଛନ୍ତି? ଉଷା ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କବି ଉଷାକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? କବି ଉଷାକୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? କବି ଉଷାକୁ ଯୋଗେଶ୍ୱରୀ ରୂପରେ ବର୍ଣ୍ଣନା କରିଛନ୍ତି। ଉତ୍ତର ହେଲା ଯୋଗେଶ୍ୱରୀ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କୁ ଅଭିନନ୍ଦନ ଜଣାଇବାକୁ ଉଷା କି କି ବ୍ୟବସ୍ଥା ମାନ କରିଥିଲେ? ସୀତାଙ୍କୁ ଅଭିନନ୍ଦନ ଜଣାଇବାକୁ ଉଷା କି କି ବ୍ୟବସ୍ଥା ମାନ କରିଥିଲେ? ଉଷା ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ କଣ କରିଥିଲେ? ସଙ୍ଗୀତ, ବାଦ୍ୟ, ନୃତ୍ୟ ତଥା ସ୍ତୁତି ପାଠର ବ୍ୟବସ୍ଥା ମାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅନୁକମ୍ପା କିଏ? ଅନୁକମ୍ପା କିଏ? ଉତ୍ତର ହେଲା, ବ୍ରହ୍ମଚାରିଣୀ ଅନୁକମ୍ପା ଆଶ୍ରମରେ ବାସ କରୁଥିବା ଜଣେ ତପସ୍ୱିନୀ। ବ୍ରହ୍ମଚାରିଣୀ ଅନୁକମ୍ପା ଆଶ୍ରମରେ ବାସ କରୁଥିବା ଜଣେ ତପସ୍ୱିନୀ। ପରବର୍ତ୍ତୀ ପ୍ରଶ୍ନ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ପ୍ରଶ୍ନଟି ଆଉ ଥରେ କହୁଛି, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ, ଏକଥା କିଏ କାହାକୁ କହିଛନ୍ତି? ଉତ୍ତର ହେଲା, ସତୀ ସୀତା ଉଷାରାଣୀକୁ କହିଛନ୍ତି। ପିଲାମାନେ, କେତୋଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ଏଥିରେ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି। ଏଇ ଉତ୍ତରଟି ଭିତରୁ କେଉଁଟି ଠିକ ଉତ୍ତର, ତୁମେ ଟିକେ ଚିନ୍ତା କର। ଠିକ ଉତ୍ତରଟି ହେଲା କ, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ? ଏଥିରେ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି। କେଉଁ ଉତ୍ତରଟି ଠିକ? ଏଥିରେ ଦେଖ, ଗ, ଗଟା ହଉଛି ଠିକ ଉତ୍ତର, ଅରୁଣ ରଙ୍ଗର କଷାୟ ବସ୍ତ୍ର। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ଚାରୋଟି ଠିକ ଉତ୍ତର ଅଛି, ସମ୍ଭାବ୍ୟ ଉତ୍ତର ଅଛି। ଠିକ ଉତ୍ତର ଗୋଟିଏ, ସେଇଟା ହେଲା କଣ ହେଇପାରେ? କ, ତୁମେ ତିମିର ବିଧ୍ୱଂସୀ। ତୁମେ ତିମିର ବିଧ୍ୱଂସୀ ହେଲା ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କଣ? ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କଣ? ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି। ଏ ଭିତରୁ ଠିକ ଉତ୍ତରଟି କଣ ହେଇପାରେ? ଏଇ ଭିତରୁ ଠିକ ଉତ୍ତରଟି ହେଲା ବିଦେହର କନ୍ୟା। ତାପରେ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ନୁହେଁ? ଏଇ ଭିତରୁ ଠିକ ଉତ୍ତରଟି ହେଲା ବୀଣା ଝଙ୍କାର। ଏହା ରୂପକ କର୍ମଧାରୟ ନୁହେଁ। ପିଲାମାନେ, ଏହିପରି ଅନେକ ଗୁଡ଼ିଏ ପ୍ରଶ୍ନ ତୁମେ ନିଜେ ପ୍ରସ୍ତୁତ କରିବ ଏବଂ ତାର ଉତ୍ତର ଖୋଜିବାକୁ ଚେଷ୍ଟା କରିବ। ଧନ୍ୟବାଦ।